ଦେଖନ୍ତୁ ଘର ମାତ୍ର କେଉଁଟା ଡୋମିନେଟ୍ କରିଥିଲେ, ଘର ମାତ୍ର ଆପଣ ଡୋମିନେଟ୍ କରିଥିଲେ ଟି ଟ୍ୱେଣ୍ଟି ୱାନ୍ ଡେ ଟେଷ୍ଟ ମ୍ୟାଚ୍ରେ କିଛି ପରିଣ କରିଥିଲେ, ଟେଷ୍ଟ ମ୍ୟାଚ୍ ବେଶୀ ଖେଳ ମଧ୍ୟ ହେଉନି। ଆପଣ ଦେଖନ୍ତୁ ଏବେ ଯେଉଁ ଟେଷ୍ଟ ମ୍ୟାଚ୍ରେ ହେଉଛି, ଟେଷ୍ଟ ମ୍ୟାଚ୍ର ଅନ୍ୟ ନାମ ହେଲା ଟେମ୍ପରାମେଣ୍ଟ କ୍ରିକେଟ। ତା'ର ଟେମ୍ପରାମେଣ୍ଟ ଭଲ ଥିବ ସେ ଖେଳିପାରିବ। ଟେମ୍ପରାମେଣ୍ଟ ଭଲ ଥିଲା ତ ଯିଏ ଲଙ୍ଗର ଟାଇମ୍ ଗୋଟେ ସ୍କ୍ରିଜ୍ ରହିବ, ଗୋଟେ ମ୍ୟାଚ୍ ଡ୍ର କରିବାର ଅଛି, ଆମକୁ ରହିବାକୁ ପଡ଼ିବ। ଏଇ ଜିନିଷ ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟି ମୋତେ ଦେଉଛି, ମାନେ ଶିବୁସୁନ୍ଦର ଦାସ କାହିଁକି ଟେଷ୍ଟ ଖେଳିଛନ୍ତି, ସଞ୍ଜୟ ରାଉଳ ଖେଳି ୱାନ୍ଡେ ଖେଳିଛନ୍ତି, ତା'ର କାରଣ ହେଲା ମୁଁ ନିଜେ ଦେଖିଛି। ବିହାର ସହିତ ଗୋଟିଏ ମ୍ୟାଚ୍ରେ ଶିବୁସୁନ୍ଦର ଦାସଙ୍କୁ 334 କଲା ବିହାର, ଆମକୁ 335 କରିବାକୁ ପଡ଼ିବ। ସେ ପୁଣି ଜୁନିୟର ଲେବଲ୍ରେ ଅଣ୍ଡର 19ରେ ତିନି ଦିନିଆ ମ୍ୟାଚ୍, ଶିବୁସୁନ୍ଦର ଦାସ କଲେ 226, ସିଏ 335 କ୍ରସ୍ ନହେଲା ପର୍ଯ୍ୟନ୍ତ ସ୍କୋୟାର କଟ୍ ପୁଲ୍ ହୁକ୍ ସୁଇପ୍ ସବୁ ତ ରିଭର୍ସ ମ୍ୟାଚ୍ ନଥିଲା, ସେସବୁ କିଛି ସର୍ଟ ମାରିଥିଲା, ଖାଲି ସିଧା ସିଧା ଖାଲି ସିଧା ସିଧା ଖେଳିକିରି ୱିକେଟ୍ ରହି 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 335 କଲେ। ତା ଅର୍ଥ ଏଇଟା ଟେମ୍ପରାମେଣ୍ଟ ତାଙ୍କ ନିର୍ଭର କରୁଥିଲା, ସେ ଟେମ୍ପରାମେଣ୍ଟ ଏତେ ଉଚ୍ଚକୋଟୀର ଥିଲା ତାଙ୍କର, ସେଇଠି ପ୍ରମାଣ କରିଥିଲେ ସେ ଛୋଟ ଲେବୁଲ୍ରୁ, ଯେଉଁଟା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଗୋଟେ ଓପନିଂ ବ୍ୟାଟ୍ ଇଣ୍ଡିଆରେ ହୋଇପାରିଥିଲେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆପଣ କହିଲି ଆମର ଏଇ ଯେଉଁ ଅଭାବ ହୋଇଯାଇଛି ଯେଉଁ ଟି ଟ୍ୱେଣ୍ଟି ଖେଳିକିରି ପ୍ରତି ମ୍ୟାଚ୍, ଏବେ ମଧ୍ୟ ଯେତେବେଳେ ଇଣ୍ଡିଆ ଖେଳିଛନ୍ତି ଦେଖନ୍ତୁ ତିନି ଦିନିଆରେ ଗୋଟେ ଟେଷ୍ଟ ମ୍ୟାଚ୍ ସରିଯାଉଛି, ଆଗରୁ ମଧ୍ୟ ଇଣ୍ଡିଆ ଯେତେବେଳେ ସେଇ 3-4 ଦିନରେ ସରିଯାଉଥିଲା। ତା'ର କାରଣ ହେଲା ଏ ଟି ଟ୍ୱେଣ୍ଟି କ୍ରମାଗତ ଟି ଟ୍ୱେଣ୍ଟି ବେଶୀ ଖେଳିକିରି ୱାନ୍ ଡେ ଖେଳିକିରି ସର୍ଟ ଗୁଡ଼ା ସେଇ ଟାଇପ୍ର ହୋଇଗଲାଣି, ଯେଉଁଟା ପାଇଁକି ସେମାନେ ଚାହୁଁନାହାନ୍ତି ଆମେ ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ସ୍କୋର୍ରେ ରଖିବା, ଏଇଟାକୁ ଡେସ୍ ମ୍ୟାଚ୍ ହିସାବରେ ଖେଳିବା, ଯେଉଁଟା ପାଇଁକି ଇଣ୍ଡିଆର ଦେଖନ୍ତୁ 100-100, 200-200 ଭିତରେ ଇଣ୍ଡିଆ ସବୁ 300 ଭିତରେ ସବୁ ଅଲ୍ ଆଉଟ୍ ହୋଇଯାଉଛି। ତା'ର କାରଣ ହେଲା ଏଇ ସର୍ଟ ମାରିକିରି ଏବେ ଫ୍ରମ୍ ଦେଖନ୍ତୁ ଏବେ ଆପଣ ଗୋଟିଏ ଛୋଟିଆ ଏଥିରେ ଆଉ ଗୋଟେ ଉଦାହରଣ ଦେବି, ଦେବାଶିଷ କାହିଁକି ଏତେ ଜଲ୍ଦି ଉପରକୁ ନାଁ କରି ଉଠିଲେ। ଦେବାଶିଷ ସେଇ ଟାଇମ୍ରେ ଜୟସୂର୍ଯ୍ୟା ଖେଳୁଥିଲେ ୱାନ୍ ଡେ ମ୍ୟାଚ୍ ଯାକରେ, ସବୁ ମ୍ୟାଚ୍ରେ ସେ 25ଟା ବଲ୍ରେ 50, 30ଟା ବଲ୍ରେ 50, 30ଟା ବଲ୍ରେ ସବୁ ମାରିଦେଉଥିଲେ। ଦେବାଶିଷ ସେଇ ବଲ୍ ପକାଇଲେ କିନ୍ତୁ ତାଙ୍କୁ ମାରିବାକୁ ଦେଲେ, ସେଇ ଆଉଟ୍ ସୁଇଂରେ ସେ ଆଉଟ୍ ହେଲେ, ସେ କଭର୍ରେ ପଏଣ୍ଟ ସବୁବେଳେ ଆସୁଥିଲେ। ତା'ର ତା ସେ ଯେ ଟେମ୍ପରମେଣ୍ଟ ରଖିପାରିନଥାନ୍ତି, ନଉଦାର ଜୟସୂର୍ଯ୍ୟା ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ଏଇ ଜିନିଷରୁ ଆମକୁ ଟେମ୍ପରମେଣ୍ଟଟା ଟିକିଏ ଡେଭଲପ୍ କରିବାକୁ ପଡ଼ିବ। ୱାନ୍ ଡେ ଟେମ୍ପରମେଣ୍ଟ ଟି ଟ୍ୱେଣ୍ଟି ଟେମ୍ପରମେଣ୍ଟ ଛାଡ଼ି ବର୍ତ୍ତମାନ ଟେଷ୍ଟ ଟେମ୍ପରମେଣ୍ଟ ଆଣିବେ, ଯେଉଁଟା ପାଇଁ ପ୍ଲେୟର୍ ମଧ୍ୟ କିଛି ମଧ୍ୟ ଚେଞ୍ଜ ହେବା ଦରକାର। ଯେମିତି ଦେଖନ୍ତୁ ଆମକୁ ଏବେ ପୂଜାରା ଖେଳୁଥିଲେ ଅଷ୍ଟ୍ରେଲିଆରେ, ସିଏ ବହୁତ ଟାଇମ୍ ଖେଳିଥିଲେ, ଇଭେନ୍ ଗୋଟେ ଇଣ୍ଡିଆକୁ ମଧ୍ୟ ଗୋଟେ ମ୍ୟାଚ୍ ରଖିଦେଇଥିଲେ ସିଏ ମଧ୍ୟ, ଖାଲି ତାଙ୍କ ମ୍ୟାଚ୍ ତାଙ୍କ ପାଇଁ ମଧ୍ୟ ଇଣ୍ଡିଆରେ ସ୍କୋର୍ କରିବାଟା ବଡ଼ କଥା ନାହିଁ। ଚେତନ ଶର୍ମନ ଗାଭାସ୍କର ଖେଳୁଥିଲେ ସେଇ ଟାଇମ୍ରେ ଇଣ୍ଡିଆନ୍ ଓପନିଂ ବ୍ୟାଟ୍ସମ୍ୟାନ୍, ସେମାନେ ଓପନିଂ ବ୍ୟାଟ୍ସମ୍ୟାନ୍ ଗୋଟେ ଭଲ ଓପନିଂ ମ୍ୟାନ୍ ବହୁତ ଟାଇମ୍ ରହିଯାଉଥିଲେ, ଗାଭାସ୍କର ଷ୍ଟ୍ରୋକ୍ ମାନେ କରିଥିଲେ ବଢ଼ିଆ ଖେଳୁଥିଲେ, କିନ୍ତୁ ଚେତନ ଚୌହାନ ସିଏ ସ୍କୋର୍ କରୁନଥିଲେ 100, ଦେଖନ୍ତୁ ତାଙ୍କର ବେଶୀ ସ୍କୋର୍ ନାହିଁ ତ ନାହିଁ, କିନ୍ତୁ ସେ ୱେଲ୍ ପାର୍ଟନରସିପ୍ ଦେଇକି ଗୋଟେ ଭଲ ସ୍କୋର୍ ପାଇଁ ତାଙ୍କୁ କହୁଥିଲେ, ବହୁତ ଟାଇମ୍ ନେଉଥିଲେ, ଯେଉଁଟାକି ଟେଷ୍ଟ ମ୍ୟାଚ୍ର ସେଇ ଟେମ୍ପରମେଣ୍ଟଟା ସମସ୍ତଙ୍କ ପାଇଁ ଦରକାର। ଆଉ ବର୍ତ୍ତମାନ ବୋର୍ଡ଼ ମଧ୍ୟ ଚିନ୍ତା କରିବା ଦରକାର, ସେ ସୋ କଲ୍ଡ ନାମିଦାମୀ ପ୍ଲେୟର୍ମାନଙ୍କୁ ଯଦି ଆମେ ଖେଳେଇବା ଠିକ୍ ଅଛି, ତାଙ୍କର ଟେମ୍ପରମେଣ୍ଟ ଟେଷ୍ଟ ଯେଉଁ ଟେଷ୍ଟ ମ୍ୟାଚ୍ ପାଇଁ ହେବା ଦରକାର, ୱାନ୍ ଡେ ପାଇଁ ଟେମ୍ପରମେଣ୍ଟ ଦରକାର, ଟି ଟ୍ୱେଣ୍ଟି ହେବା ଦରକାର। ତେଣୁ ସବୁଯାକ ଆମେ ଟି ଟ୍ୱେଣ୍ଟି ଷ୍ଟାଇଲ୍ରେ ପିଲାଙ୍କୁ ଯଦି ଖେଳେଇଦେବା ରନ୍ ଅଧିକା ହୋଇଗଲେ ହୋଇଯିବ, ସେଇଟା ହେଲା ହେବାକୁ ପଡ଼ିବନି। ଆଜି ତା'ର ଭୁକ୍ତି ସେଇ ପିଚ୍ରେ ତ ନ୍ୟୁଜିଲାଣ୍ଡ ଖେଳୁଛନ୍ତି, ଭାରତ ଘରୋଇ ପିଚ୍ରେ ଆମର ନ୍ୟୁଜିଲାଣ୍ଡ କାହିଁ 2ଟା ମ୍ୟାଚ୍ ଯାକ ବହୁତ ବଢ଼ିଆ କରିଛନ୍ତି। ତା'ର କାରଣ ହେଲା ସେମାନଙ୍କର ପ୍ଲେୟର୍ ମଧ୍ୟ ସେମାନେ ଚେଞ୍ଜେସ୍ କରୁଛନ୍ତି। ଦେଖନ୍ତୁ ଅଧିକାଂଶ ଦଳରେ ଟେଷ୍ଟ ପାଇଁ ଅଲଗା ପ୍ଲେୟର୍ ଚେଞ୍ଜ କରୁଛନ୍ତି, ୱାନ୍ ଡେ ପାଇଁ କରୁଛନ୍ତି, ଟି ଟ୍ୱେଣ୍ଟି ପାଇଁ କରୁଛନ୍ତି, ସେ ଜିନିଷ ଆମକୁ ଆପଣେଇବାକୁ ପଡ଼ିବ। ଆଉ ଏତେ ଜଲ୍ଦି କ୍ୱିକ୍ ଡିସିସନ୍ସ ନେବା କଥା ଉଚିତ ନୁହେଁ। ଦେଖନ୍ତୁ ଭାରତର ଏ ସିରିଜ୍ ପୂର୍ବରୁ ଡବଲ୍ ଟିଟର ପୁରା ଚାନ୍ସେସ୍ ଥିଲା, କିନ୍ତୁ 2ଟି ମ୍ୟାଚ୍ କ୍ରମାଗତ ହାରିସାରିଲା ପରେ ଆଉ ଗୋଟିଏ ମ୍ୟାଚ୍ ଅଛି ତାଙ୍କୁ ଖେଳିବାକୁ ପଡ଼ିବ, ମାନେ ଆଉ ଗୋଟିଏ ମ୍ୟାଚ୍ରେ ମାନେ ଜିତିବାକୁ ପଡ଼ିବ, ତା'ଥିରେ ଅଷ୍ଟ୍ରେଲିଆନ୍ ସିରିଜ୍ ଅଛି, ତେଣୁ ସେଇ ସିରିଜ୍ ମ୍ୟାଚ୍ରେ ଆଙ୍କୁ ହେଉଛି ଜିତିବାକୁ ପଡ଼ିବ, ଯାହା ହେଲେ ଜିତିବାକୁ ପଡ଼ିବ, ଗଲେ ଡବଲ୍ ଟିସି ଫାଇନାଲ୍ଟା ମାନଙ୍କ ରାସ୍ତା ଟିକିଏ ସାଫ୍ ଅଛି, ନହେଲେ ଏମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ବହୁତ ଆଗରୁ। ଦେଖନ୍ତୁ ବୋର୍ଡ଼ ଯେଉଁଟା ସିଲେକ୍ସନ୍ କମିଟି କରିଛନ୍ତି, ଆମେ ତା ଉପରେ ମତାମତ ଦେଇପାରିବାନି, କାହିଁକିନା ବୋର୍ଡ଼ କିଛିଟା ମାତ୍ରାରେ ଆଗକୁ ଦେଖିକି କରିଛନ୍ତି, କିନ୍ତୁ ଯେତେବେଳେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଅଷ୍ଟ୍ରେଲିଆ ସହିତ, ଅଷ୍ଟ୍ରେଲିଆ ସମସ୍ତେ ପେସ୍ରେ ବହୁତ ଭଲ ଖେଳନ୍ତି, ଆପଣ ଜାଣିନି ଭଲ ପେସ୍ ଆଟାକ୍ ତାଙ୍କର ଭଲ, ତାଙ୍କର ଲିଓନ୍ ମଧ୍ୟ ଅଛନ୍ତି, ତେ ତାଙ୍କର ଅଷ୍ଟ୍ରେଲିଆନ୍ ଯାହା କିଛି ଅଷ୍ଟ୍ରେଲିଆନ୍ର ବୋଲିଂ ଆଟାକ୍ ବହୁତ ବଢ଼ିଆ ସବୁବେଳେ ମନେ ରଖିଥାନ୍ତୁ, ତେଣୁ ତାଙ୍କୁ ଆମେ ଘରେ ପିଚ୍ରେ ଯେତେବେଳେ ଖେଳିବା
ତାଙ୍କୁ ଆମର ସେଇ ଅନୁସାରେ ପ୍ଲେୟର ସିଲେକ୍ସନ୍ କରିବାଟା ଉଚିତ ଥିଲା ଯେ ଟେଷ୍ଟ ମ୍ୟାଚ୍ ପାଇଁ ଯେଉଁମାନେ ବହୁତ ଟାଇମ୍ ରହିପାରିବେ, ପାଞ୍ଚ ଦିନ ଚାହିଁଲେ ଆମେ ଡ୍ର ମଧ୍ୟ କରିବା ପାଇଁ ପ୍ଲେୟର ଦରକାର ହୁଏ ଯଦି ଚାହିଁବେ, ସେ ଟାଇପ୍ର କୃତିଟା ଚେଞ୍ଜେସ୍ କରିବାର ଦରକାର ଥିଲା। ତେଣୁ ଦେଖାଯାଉ ଏମାନେ କରିଛନ୍ତି, ହୁଏତ ରେଜଲ୍ଟ ହୋଇପାରେ କହିହେବନି, କିନ୍ତୁ ବୋର୍ଡ଼ଙ୍କର ଗୋଟେ ଜିନିଷ ହେଲା ଗୋଟେ କ୍ୱିକ୍ ଡିସିସନ୍ସ ନେବା ଉଚିତ ନୁହେଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।